ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେମଲତା ମହାରଣା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ଦିନ ଯାହା ବି କବିତା କିଛି ଲେଖୁଛି କି ନୀତି ଶିକ୍ଷା କି ସମାଜ ପାଇଁ ନୀତିବାଣୀ ଯାହା ବି ଦେଉଛି, ଶିକ୍ଷଣୀୟ ଜିନିଷ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆଜି କିଛି ମହିଳାଙ୍କ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ସେମାନେ ନିଜ ପରିବାର ସମ୍ପର୍କ ନଷ୍ଟ କରିବା ସଙ୍ଗେ ସଙ୍ଗେ ଅନ୍ୟ ପରିବାରର ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ କି ସେମାନଙ୍କ ଫ୍ୟାମିଲି ଭିତରେ ସମ୍ପର୍କ ନଷ୍ଟ କରୁଛନ୍ତି ଆଉ କଳଙ୍କିତ ଜୀବନ ଅତିବାହିତ କରୁଛନ୍ତି। ଆଜ୍ଞା, ମୁଁ ସେଇମାନଙ୍କ ବିଷୟରେ କିଛି କହିବାକୁ ଯାଉଛି। ସ୍ୱାମୀ ପଛେ ମୂଲ ଲାଗି କି ବହୁତ କଠିନ ପରିଶ୍ରମ କରିକି ବାହାରେ ଯାଇ ରୋଜଗାର କରି ନିଜ ପରିବାର ପିଲା ଛୁଆ ଚଳାଇବାକୁ ବହୁତ ଦୂରରେ ରହୁଛନ୍ତି ସେମାନେ କି ପାଖ ରୁହନ୍ତୁ, ଯାହା ବି ହେଉ, ସେମାନେ ଯେମିତି ପରିବାର ପ୍ରତିପୋଷଣ କରିବେ ସେ ଚେଷ୍ଟାରେ ଅଛନ୍ତି। କିନ୍ତୁ ଅନେକ ମହିଳା ଆଜ୍ଞା, ସେ ସବୁ ପଦାରେ ପକାଇ ଆଉ ନିଜ ସ୍ୱାମୀକୁ ଆଡ଼େଇ ଅନ୍ୟ ପୁରୁଷ ସାଙ୍ଗରେ ପରକୀୟା ପ୍ରୀତି କରୁଛନ୍ତି ଆଜ୍ଞା। ଯେମିତି ଆହୁରି ଅଧିକ ଧନ ଦରକାର, ସମ୍ପତ୍ତି ଦରକାର, ତେଣୁକରି ଜବରଦସ୍ତି କାହା ସ୍ତ୍ରୀ ପାଖରୁ କାହା ସ୍ୱାମୀକି ଛଡ଼େଇ ଆଣି ଜବରଦସ୍ତି ଖରାପ ସମ୍ପର୍କ ରଖି ସେମାନଙ୍କଠୁ ସମ୍ପତ୍ତି ହାସଲ କରୁଛନ୍ତି ଆଉ ଅନୈତିକ କାର୍ଯ୍ୟ କରୁଛନ୍ତି। ଏହାଦ୍ୱାରା ନିଜ ସ୍ୱାମୀ ପ୍ରତି ବେଇମାନ କରୁଛନ୍ତି ଆଜ୍ଞା, ନିଜ ପରିବାର ପ୍ରତି, ନିଜ ବାପା ମା' ପ୍ରତି, ଯିଏକି ଜନ୍ମ ଦେଇଛନ୍ତି। ତେଣୁକରି ଏଇ ଶିକ୍ଷା ଆପଣ ପାଇଛନ୍ତି। ତେଣୁକରି ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଏଇଭଳିଆ ଅନୈତିକ କାର୍ଯ୍ୟ କରି ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନଷ୍ଟଭ୍ରଷ୍ଟ କରିଦିଅନ୍ତୁନି। ଏହାଦ୍ୱାରା ଆପଣମାନଙ୍କୁ କ'ଣ ମିଳୁଛି? ଅଢ଼େଇ ଦିନର ସୁଖ ଭୋଗିଆ ସମ୍ପତ୍ତି ପାଇ ତ କାହା ଆଖିରେ ଲୁହ ଦେଇ ଆଉ ଜବରଦସ୍ତି ସମ୍ପର୍କ ରଖିବା ଆଉ ନିଜ ସ୍ୱାମୀ ପ୍ରତି ବେଇମାନ କରିବା, ପରିବାର ପ୍ରତି ବେଇମାନ କରିବା, ଇଏ କ'ଣ ଠିକ୍ ଲାଗୁଛି? 2 ଦିନ ସୁଖ କରିବେ, ତାପରେ ଜୀବନ ସାରା ଭଗବାନ ଆପଣଙ୍କ ମାନେ ଆପଣଙ୍କ ପାଇଁ କାହା ଆଖିରେ ଯେଉଁ ଲୁହ ଗଡ଼େଇ ଯେଉଁ ସୁଖ ହାସଲ କରୁଛନ୍ତି, ଜୀବନ ସାରା କାନ୍ଦିବେ ଆଜ୍ଞା, କେହି ପାଖରେ ଥିବେନି। ତେଣୁକରି ଦେଖି ଚାହିଁ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ନିଜ ପିଲାମାନେ ଭଲ ଶିକ୍ଷା ଆପଣଙ୍କଠୁ ପାଇବେ ଆଉ ଗୋଟେ ଭଲ ସଂସ୍କାର ପରିବାର, ସମ୍ପନ୍ନ ପରିବାର ସୃଷ୍ଟି ହେବ ଆପଣଙ୍କଠୁ ଆଉ ଯାହାଦ୍ୱାରା ଗୋଟେ ଭଲ ସମାଜ ସୃଷ୍ଟି ହେବ। ଆଉ ଏଇଭଳିଆ କାମ କରନ୍ତୁ, ଏଇଭଳି କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପିଲା ଛୁଆ ବାହାର ଜାଗାରେ ମୁଣ୍ଡ ଟେକି ବାଟ ଚାଲିପାରିବେ। କାହିଁକି ଆପଣମାନଙ୍କଠୁ ମାନେ ଆପଣ ଏଇଭଳିଆ ଅମାନୁଷିକ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ପିଲାଙ୍କୁ ବି ଅପମାନିତ ଲୋକ କରିବେ ଆଉ ଆଙ୍ଗୁଳି ଦେଖେଇ କହିବେ। ତେଣୁକରି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଯାହା ଭାଗ୍ୟରେ ଜୁଟିଛି ତାକୁ ଭାଗ୍ୟ ଭବିଷ୍ୟତ ଭାବି ଜୀବନ ସାରା ସେମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ। ଆଉ ପରପୁରୁଷକୁ କୌଣସି ଖରାପ ଦୃଷ୍ଟି ଆପଣ ପକାନ୍ତୁ ନାହିଁ ଡାହାଣୀ ଚିରକୁଣି ହୋଇ। ଆଉ ତେଣୁକରି ଯାହାଦ୍ୱାରା ଲକ୍ଷୀ ଘରର ଲକ୍ଷୀ ଶିରି ଛାଡ଼ିଯିବ। ତେଣୁକରି କ'ଣ ମିଳିବ ଆଜ୍ଞା? ଭଗବାନଙ୍କ ନାମ ଜପନ୍ତୁ। ଆଉ ବହୁତ ମହିଳା ଅଛନ୍ତି ବି ଆଜ୍ଞା, ଆମ ସଂସ୍କୃତି ପରମ୍ପରାକୁ ନଷ୍ଟଭ୍ରଷ୍ଟ କରୁଛନ୍ତି ଯେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଏସବୁ କିଛି ନାହିଁ, ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି ଆଉ ନିଜ ଲାଇଫ୍ ମେଣ୍ଟେନାନ୍ସ କରୁଛନ୍ତି। ଆଜ୍ଞା, ଆମେ ହେଲେ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ଧାମର ଲୋକ। ତେଣୁକରି ଆମ ରାଜ୍ୟକୁ ଯେଉଁମାନେ ବାହାର ଜାଗାରୁ ସ୍ତ୍ରୀ ଲୋକ ଆସୁଛନ୍ତି ଜଗନ୍ନାଥ ଦର୍ଶନ ପାଇଁ କି ଦେବାଦେବୀ ଦର୍ଶନ ପାଇଁ, ସେମାନେ ଶାଢ଼ୀ ବ୍ୟବହାର କରୁଛନ୍ତି। ତେଣୁକରି ଆପଣମାନେ ଯେଭଳି କଟିକିଆ ଛୋଟ ଛୋଟ ଡ୍ରେସ୍ ପିନ୍ଧିବେ, ସେମାନେ ଆପଣଙ୍କୁ ଥଟ୍ଟା ହିଁ କରିବେ। ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ନଷ୍ଟ ହିଁ ହେବ। ତାଦ୍ୱାରା ଆପଣମାନଙ୍କଠୁ ଆପଣଙ୍କ ପିଲା ଛୁଆ ଆହୁରି ଦେଖି ଆହୁରି ଆପଣଙ୍କଠୁ ସର୍ଟକଟ୍ ପିନ୍ଧିବେ, ଯାହାଦ୍ୱାରା ସେମାନେ ଏ ଯେଉଁ ଯୁବପିଢ଼ିଙ୍କ ଖରାପ ଦୃଷ୍ଟିର ଶିକାର ହେବେ ଆଉ ଧର୍ଷିତ ହେବେ। ଆଉ କ'ଣ ମିଳିବ? ଆପଣ ଢାଙ୍କି ଢୁଙ୍କା ହେଇକି ଚାଲନ୍ତୁ। ଆଉ ଶାଶୁମାନେ ଆଜ୍ଞା ମୁଣ୍ଡରେ ହାତ ନମ୍ବର ଓଢ଼ଣୀ ଦେଉଥିବା ବେଳେ ବୋହୂମାନେ ସର୍ଟକଟ୍ ଡ୍ରେସ୍ ପିନ୍ଧୁ ବାଟ ଚାଲୁଛନ୍ତି ଧୂଳି ଉଡ଼େଇକି। ଆଉ ତେଣୁକରି ମହିଳାମାନେ, ଆପଣଙ୍କ ବୟସ ତ କମିଯିବନି ଡ୍ରେସ୍ ପିନ୍ଧିଲେ। ତେଣୁକରି ପିଲାମାନେ, ଛୋଟ ପିଲାମାନେ ସେ ତାଙ୍କର ଡ୍ରେସ୍ ପିନ୍ଧିବେ। ଆମେ ବାହାସାହା ହେଇଛନ୍ତି, ଆମର ଶାଢ଼ୀ ହିଁ ଆମର ମୁଖ୍ୟ ଲଜ୍ଜା ଗହଣା। ତେଣୁ କରିକି ଆଉ ଖରାପ କାମରେ ଲିପ୍ତ ରୁହନ୍ତୁ ନାହିଁ ଆଉ ଟିକେ ଧର୍ମ ମାର୍ଗରେ ଚାଲନ୍ତୁ। ଆପଣଙ୍କ ପରିବାର କେମିତି ସୁଖରେ ରହିବେ, ସେଭଳିଆ ଚିନ୍ତାଧାରା ମନରେ ଆଣନ୍ତୁ ଆଉ ଯାହାଦ୍ୱାରା ଗୋଟେ ଭଲ ସମାଜ ସୃଷ୍ଟି ହେବ। ତେଣୁକରି ଅବାଟରେ ଯାଆନ୍ତୁ ନାହିଁ, ବାଟରେ ଯାଆନ୍ତୁ। ଆଉ ଯାହା ହାତ ବି ଧରିଛନ୍ତି ତାକୁ ଆପଣ, ସେ ଖରାପ ହେଉ ବା ଭଲ ହେଉ, ଆପଣ ଯଦି ଆପଣଙ୍କ ସ୍ୱାମୀ ଖରାପ କି କୌଣସି ଆପଣଙ୍କୁ ଅତ୍ୟାଚାର କରୁଛନ୍ତି, ତାହେଲେ ଖଟିକି ଖାଆନ୍ତୁ। କାହା ସ୍ୱାମୀକି ଛଡ଼େଇ ଆଣିକି, କାହା ପୁଅକୁ ଛଡ଼େଇ ଆଣିକି, ଜବରଦସ୍ତି ଖରାପ ସମ୍ପର୍କ ରଖିକି ଧନ ସମ୍ପତ୍ତି ଆଣିକି ଘର କଲେ ସିଏ ସୁଖରେ ଦିନ କାଟିବେନି। ଆପଣ ଖଟିକି ଖାଆନ୍ତୁ, ହେଲା। ବହୁତ ପ୍ରକାର ତ କାମ ମିଳୁଛି, ତେଣୁକରି ଖଟିକି ଖାଆନ୍ତୁ। ଖରାପ ଦୃଷ୍ଟି ପକାନ୍ତୁନି, କାହା ପରିବାରକୁ ଭାଙ୍ଗନ୍ତୁନି। କାରଣ ସେ ଯେଉଁ ଅଭିଶାପ ହେଇକି ଜୀବନ ସାରା ବୋଝ ଆପଣ ଲଦି ବାଟ ଚାଲିବେ, ମରିଗଲେ ବି ଆପଣଙ୍କୁ ଲୋକ ଛିଛାକର କହିବେ। କ'ଣ ମିଳୁଛି ଆପଣଙ୍କୁ ପରଧନରେ? ମୋର ଅନୁରୋଧ ମୋର ସବୁ ମହିଳାମାନଙ୍କୁ, ଆପଣ ଧର୍ମ ମାର୍ଗରେ ଯାଆନ୍ତୁ, ଭଗବାନଙ୍କ ନାମ ଜପନ୍ତୁ, ନିଜ ପରିବାରକୁ ଦେଖନ୍ତୁ, ପିଲା ଛୁଆଙ୍କୁ ଦେଖି ଜଗି ରଖି କାମ କରନ୍ତୁ। ଯାହାଦ୍ୱାରା ଆପଣ ଠିକ୍ ରହିଲେ ଆପଣଙ୍କ ପରିବାର ଠିକ୍ ରହିବ, ଆପଣଙ୍କଠୁ ସଂସ୍କାର ଶିଖିବେ। ଏଇ ନାରୀ ହିଁ ଏକମାତ୍ର ସଂସ୍କାରର ମୂଳ କାରଣ। ଆପଣମାନେ ଠିକ୍ ରହିଲେ ଆପଣଙ୍କ ପରିବାର ଠିକ୍ ରହିବ, ଆମ ସମାଜ ଠିକ୍ ରହିବ, ଏକ ଆମ ସଂସ୍କୃତି ଆଉ ସଂସ୍କାର ରକ୍ଷା ପାଇଯିବ, ପରମ୍ପରା ରକ୍ଷା ପାଇଯିବ। ଆଉ ମୋର କଥାରେ ଯଦି କିଛି ଆପଣ ଦେହକୁ ନେବେ ନାହିଁ, ଯଦି କିଛି ମୋ କଥାରେ ତ୍ରୁଟି ଥାଏ, ଆପଣ କ୍ଷମା କରିଦେବେ। ମୁଁ କେବଳ ସମାଜର ଏ ନାରୀ ଜାତିର କଳଙ୍କିତ ହେବାରୁ ରକ୍ଷା ପାଇବା ପାଇଁ ମୁଁ ଏସବୁ କଥା କହୁଛି। ଭୁଲ ଥିଲେ କ୍ଷମା କରିବ। ଜୟ ଜଗନ୍ନାଥ।